ଅର୍ଗସ ମହାପ୍ରଭାବ ମହଙ୍ଗା ପଡ଼ିଲା ଜନଜାତିଙ୍କ ଅବହେଳା ବଦଳିଲେ ଖଇରପୁଟ ବିଡିଓ ହୃଦାନନ୍ଦ ସାହୁ ବଣ୍ଡା ଜନଜାତିଙ୍କୁ ପାନୀୟ ଜଳ ଯୋଗାଣ ନେଇ ଜିଲ୍ଲାପାଳଙ୍କୁ ଭୁଲ ତଥ୍ୟ ଦେବା ଆଧାରରେ ତାଙ୍କୁ ବଦଳି କରାଯାଇଥିବା ଜଣାପଡ଼ିଛି। ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବିଡିଓ ହୃଦାନନ୍ଦ ସାହୁଙ୍କୁ ବଦଳି କରାଯାଇଛି। ଏନେଇ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ବିଭାଗ ପକ୍ଷରୁ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ଜଣାପଡ଼ିଛି। ବଣ୍ଡା ଘାଟିରେ ବିକାଶର ବାସ୍ତବ ଚିତ୍ର ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ଏଠାରେ ବସୁଧା ଯୋଜନା ବାଟ ହୁଡ଼ିଥିବା ବେଳେ ଲୋକମାନଙ୍କ ଚଳିବା ପାଇଁ ଝରଣା ପାଣି ହିଁ ଭରସା ପାଲଟିଛି। ବଣ୍ଡା ଜନଜାତିଙ୍କୁ ପାନୀୟ ଜଳ ଯୋଗାଣ ନେଇ ବିଡିଓ ହୃଦାନନ୍ଦ ସାହୁ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ, ତେବେ ଗ୍ରାଉଣ୍ଡ ଜିରୋରେ ଓଲଟା ଚିତ୍ର ବିଡିଓଙ୍କୁ ମିଛକୁ ପଦାରେ ପକାଇଛି, ଯେଉଁଥିପାଇଁ ବିଡିଓଙ୍କୁ ବର୍ତ୍ତମାନ ସମୟରେ ବଦଳି କରାଯାଇଛି। ଏ ଖବର ମଧ୍ୟ ଅର୍ଗସରେ ଆମେ ବାରମ୍ବାର ପ୍ରସାରିତ କରିଥିଲୁ ଯେ କୋଭଳି ଭାବେ ବଣ୍ଡା ଜନଜାତିର ଲୋକେ ବଣ୍ଡାଘାଟିର ଲୋକେ ବସୁଧା ଯୋଜନା ମାଧ୍ୟମରେ ପାଣି ମୁନ୍ଦାଏ ପାଉନାହାନ୍ତି, ଝରଣା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଯେଉଁ ରିପୋର୍ଟ ବିଡିଓ ଦେଇଥିଲେ ସେ ରିପୋର୍ଟ ଏବଂ ବାସ୍ତବତା ମଧ୍ୟରେ ଯେହେତୁ ଫରକ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ବିଡିଓଙ୍କୁ ବଦଳି କରାଯାଇଛି। ଅଧିକ ଆଲୋଚନା କରିବା ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଅର୍ଗସରେ ଖବର ଆମେ ବାରମ୍ବାର ଦେଖାଇଛନ୍ତି, ପାନୀୟ ଜଳ ସମସ୍ୟା କୋଭଳି ଭାବେ ବଣ୍ଡା ଜନଜାତିଙ୍କର ରହିଥିଲା ଏବଂ ବିଶେଷ କରି ରହିଛି ମଧ୍ୟ, ଯେ ବସୁଧା ଯୋଜନା ଗୋଟିଏ ପଟେ ତାଙ୍କ ପାଇଁ କରାଯାଇଛି କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସଫଳ ରୂପାୟନ ହୋଇପାରିଲାନି, ସେମାନେ ଝରଣା ଉପରେ ନିର୍ଭର କରୁଛନ୍ତି, ଆଉ ଏ କଥାକୁ କୋଭଳି ଭାବେ ମିଛ ତଥ୍ୟ ଦେଇଥିଲେ ବିଡିଓ, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ବଦଳି କରାଯାଇଛି, ଆକ୍ସନ୍ ନିଆଯାଇଛି, ଅର୍ଗସର ବଡ଼ ପ୍ରଭାବ ଆମେ କହିପାରିବା ବିକ୍ରମ? ନିଶ୍ଚିତ ରୂପେ ନିବେଦିତା, କେବଳ ବସୁଧା ଯୋଜନା ଫେଲ୍ କଥା କହିବାନି, ବଣ୍ଡା ଘାଟିରେ ରାସ୍ତା ସମସ୍ୟାଠୁ ଆରମ୍ଭ କରି ଯଦି କହିବା ପାଇଖାନା ଦୁର୍ନୀତି, ତା ସହିତ ସ୍କୁଲ ମରାମତି, ଏସବୁ କ୍ଷେତ୍ର ସବୁ କ୍ଷେତ୍ରରେ ଅବହେଳା କରିଛନ୍ତି ବିଡିଓ ହୃଦାନନ୍ଦ ସାହୁ ଯେ ଥିଲେ। କିନ୍ତୁ ସବୁବେଳେ ବଣ୍ଡାଙ୍କ ସାଥିରେ ଥିଲା ଅର୍ଗସ ନ୍ୟୁଜ୍, ବଣ୍ଡାଙ୍କ ପାଇଁ କାମ କରୁଛି ଅର୍ଗସ ନ୍ୟୁଜ୍। ସେଇ ଯଦି କହିବା ବଣ୍ଡାଘାଟିର ନାବାଳିକା ଚାଲାଣ କଥା, ସବୁ କ୍ଷେତ୍ରରେ ବଣ୍ଡାଘାଟିରେ ଅର୍ଗସ ନ୍ୟୁଜ୍ ପହଞ୍ଚି ପ୍ରତିଟି ଘଟଣା ଦେଖିଛି, ବିଡିଓଙ୍କର ଅବହେଳାକୁ ସାମ୍ନା କରିଛି। କିନ୍ତୁ ଯେତେବେଳେ ଅର୍ଗସରେ ଖବର ପ୍ରସାରଣ କରାଗଲା ଯେ ବଣ୍ଡାଘାଟିର ଦୁଃଖ, ପାନୀୟ ଜଳ ସମସ୍ୟା, ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି, ତାପରେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଘଟଣାର ତତ୍ତ୍ୱର ନେଲେ, ତା ସହିତ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ବିଭିନ୍ନ ମହଲରେ। ତାପରେ ଜିଲ୍ଲାପାଳ ଖଇରପୁଟ ବିଡିଓ ଯିଏ ଥିଲେ ହୃଦାନନ୍ଦ ସାହୁ, ତାଙ୍କୁ ରିପୋର୍ଟ ମାଗିଥିଲେ। କିନ୍ତୁ ବିଡିଓ ନିଜ ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ, ବଣ୍ଡାଙ୍କ ବିକାଶକୁ ଅଟକାଇବା ପାଇଁ ଜିଲ୍ଲାପାଳଙ୍କୁ ମିଛ ତଥ୍ୟ ଦେଇଥିଲେ ଯେ ବଣ୍ଡା ଘାଟିର ଦୁଇଟି ପଞ୍ଚାୟତର ପାଖାପାଖି 33 ଗାଁରେ ବସୁଧା ଯୋଜନା କାମ କରୁଛି, ତା ସହିତ ସମସ୍ତ ଗାଁରେ ଲୋକମାନେ ବିଶୁଦ୍ଧ ପାଣି ପାଉଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋ ସ୍ଥିତି ଅଲଗା କହୁଛି ନିବେଦିତା। ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଦେଇଥିବା ବିଡିଓ ଦେଇଥିବା ପତ୍ର ବିଷୟରେ ସୂଚନା ପାଇଲୁ, ତାପରେ ଆମେ ଗ୍ରାଉଣ୍ଡ ଜିରୋକୁ ପୁନର୍ବାର ଗଲୁ ଯେ ଜିଲ୍ଲାପାଳଙ୍କର ଯେଉଁ ତଥ୍ୟ ଦିଆଯାଇଛି, ଜିଲ୍ଲାପାଳଙ୍କୁ ତଥ୍ୟ ଦିଆଯାଇଛି, ତାର ବାସ୍ତବତା ନିହାତି ତାର ବାସ୍ତବତା କିଛି ଓଲଟା ଥିଲା ଆଉ ମିଛ ତଥ୍ୟ ଦେବା ଜିଲ୍ଲାପାଳଙ୍କୁ ବିଡିଓଙ୍କ ପାଇଁ ମହଙ୍ଗା ପଡ଼ିଛି ଅର୍ଗସର ମହାପ୍ରଭାବ। ଯେତେବେଳେ ଇଏ ଖବର ଆମ ପ୍ରତିନିଧି ଦେଇଥିଲେ ଆମେ ବାରମ୍ବାର ପ୍ରସାରିତ କରିଥିଲୁ, ତେଣୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ସରକାରୀ ଅଧିକାରୀମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଉତ୍ତରଦାୟୀ, ତେଣୁ କମ୍ସେ କମ୍ ବିଳମ୍ବରେ ହେଉ ପଛେ ଆକ୍ସନ୍ ମୁଡ଼୍କୁ ଆସିଛି ପଞ୍ଚାୟତରାଜ ବିଭାଗ, ଜଳ ଯୋଗାଣ ବିଭାଗ, ଯେଉଁଥିପାଇଁ ବିଡିଓଙ୍କୁ ବଦଳି କରାଯାଇଛି, ଯିଏ ରହିଛନ୍ତି ଖଇରପୁଟର ବିଡିଓ ହୃଦାନନ୍ଦ ସାହୁଙ୍କୁ ବଦଳି କରାଯାଇଛି, ଭୁଲ ତଥ୍ୟ ଦେବା ବଦଳରେ ତାଙ୍କୁ ବଦଳି କରାଯାଇଥିବାର ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ, ଆମ ପ୍ରତିନିଧି ମାଲକାନଗିରିରୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।